ରାଜ୍ୟରେ କୋଭିଡ୍ ଅବ୍ୟବସ୍ଥା ଥମିବାର ନାଁ ନେଉନି। ସୁନ୍ଦରଗଡ଼ରୁ ଆସିଲା ସଙ୍ଗୀନ ଅଭିଯୋଗ। ରୋଗୀ ମୃତ୍ୟୁର 12 ଦିନ ପରେ ବି ଜଣାଇଲେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। ପରିବାରକୁ ନ ଜଣାଇ ସବର ହୋଇଛି ଶେଷକୃତ୍ୟ। ସୁନ୍ଦରଗଡ଼ ସଦର ମହକୁମାରେ ଥିବା ଏନ୍ଟିପିସି କୋଭିଡ୍ ହସ୍ପିଟାଲରେ ଗତ 17 ତାରିଖରେ ଆଡମିଟ୍ ହୋଇଥିଲେ ସୁନ୍ଦରଗଡ଼ ବଡ଼ଗାଁ ବ୍ଲକର ଚନ୍ଦ୍ରା କିଷାନ। 19 ତାରିଖରେ ମୃତ୍ୟୁ ହୋଇଥିଲା, କିନ୍ତୁ ସେବେଠାରୁ ପରିବାରକୁ ନ ଜଣାଇ ଶବ ଦାହ କରିଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ବିଡ଼ମ୍ବନା ସେବେଠୁ 30 ତାରିଖ ପର୍ଯ୍ୟନ୍ତ ରୋଗୀ ସମ୍ପର୍କରେ ମିଛ କହୁଥିଲେ ଡାକ୍ତର ଓ କର୍ମଚାରୀ। ତେବେ ରୋଗୀଙ୍କୁ ଦେଖିବାକୁ ଅଡ଼ି ବସିବାରୁ ଜଣାପଡ଼ିଥିଲା ଏ ଭୟଙ୍କର ସତ। ବଡ଼ଗାଁ ଥାନାରେ ଚନ୍ଦ୍ରାଙ୍କ ପରିବାର ପକ୍ଷରୁ ଦିଆଯାଇଛି ଏତଲା। ତ 14 ରୁ 17 ତାରିଖ ଭିତରେ ଟ୍ରିଟମେଣ୍ଟ ଭଲ ଚାଲିଥିଲା, 19 ତାରିଖ ଦିନ କ'ଣ ହେଇଛି? ଆମେ ତ ପ୍ରତିଦିନ ଜଣେ ମ୍ୟାଡ଼ାମ ନମ୍ବର ଦେଇଥିଲେ, ସେ ନମ୍ବରକୁ ଆମେ କଲ୍ କରୁଛୁ। ସେ କହିଲେ ନ ବଢ଼ିଆ ଅଛନ୍ତି, ଆଜି କ୍ଷୀର ଖାଇଲେ ପାରୁଟି ଖାଇଲେ ଏନ୍ତା ଇତ୍ୟାଦି କଲେ କହିକି ସେ କହିଛନ୍ତି। ଆଉ ଏ କଥା ଯଦି କହିବେ ଆପଣଙ୍କ ମୋବାଇଲରେ ବି ଦେଖେଇଦେବୁ, ବୁଝିଲେ। ଆଉ ଯେଉଁ ମ୍ୟାଡ଼ାମ ସହିତ କଥା ହେଇଛୁ ତାର ନମ୍ବର ବି ଆମର ଅଛି, ନହେଲେ କଲ୍ ରେଜିଷ୍ଟର ବି ସେ ଗଭର୍ଣ୍ଣମେଣ୍ଟ ଦେଖୁ। ଆଡ୍ରେସ୍ ବି ଆମର ଟୋଟାଲ ଆଡ୍ରେସ୍ ଦିଆ ହେଇଥିଲା, କିନ୍ତୁ କ'ଣ ହେଲା ଯେ ସେମାନେ ଆମର ଆଡ୍ରେସ୍ରେ କାହିଁକି ଫୋନ୍ କଲେ ନାହିଁ, କାହିଁକି ସେମାନେ ଫୋନ୍ କଲେ ନାହିଁ? ସିଡିମିଓ ଥିଲା କେଉଁଠି? ଆମର ଜିଲ୍ଲାପାଳ କହୁଛି ନା ମୁଁ କୋଭିଡ୍ ହସ୍ପିଟାଲ ସବୁବେଳେ ଠିକ୍ ଦେଖୁଛି, ତାର ଦାୟିତ୍ୱ ଆପଣ ନେବେ କିଏ? ଜିଲ୍ଲାପାଳ ନେବ ନା ଆମର ସିଡିଏମ୍ଓ ନେବ ନା ଆମର ସ୍ୱାସ୍ଥ୍ୟ ବିଭାଗ? ତ ଆମେ ସବୁବେଳେ ଚାହୁଁଛୁ ଏଇଭଳିଆ ଗୋଟେ କେସ୍ ନୁହଁ ଦୁଇଟା କେସ୍ ଆମ ଏଇ ଗାଁରେ ଘଟିଛି। ତ ଆମେ ଚାହୁଁଛୁ ଯେ ଆକ୍ଚୁଆଲି କରୋନା ହୋଇଛି କହୁଛି ଆମ ଆଜି ଏଇ ରାଇଡ଼ି ଗ୍ରାମ ନୁହଁ, ବଡ଼ଗାଁ ନୁହଁ, ଟୋଟାଲ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କି ଆମ ଓଡ଼ିଶାରେ ବି ଏସବୁ ପ୍ରଚାର ଚାଲିଛି, ବୁଝିଲେ। ତ ଏଇଭଳିଆ କେତେଟା ସିଚୁଏସନ୍ ଆମର ଲୋକମାନେ ଫେସ୍ କରୁଛନ୍ତି, ତ ଆମର ସ୍ୱାସ୍ଥ୍ୟ ପ୍ରତି ସମସ୍ତଙ୍କର ମାନେ ବିଶ୍ୱାସ ତୁଟି ଯାଇଛି। ଆମକେ ଜଣାଲାନି, ଆମକେ ନମ୍ବର ବି ଦେଇଥିଲୁ, ଆମେ କଲ୍ ବି କଲାନି। ଆଉ ଆମେ ଗଲା ପରେ 30 ତାରିଖ ଗଲୁ ପରେ କହିଲା କି ତୁମକେ କଲ୍ କଲୁ, ତୁମର ମୋବାଇଲର ନମ୍ବର ଲାଗିଲାନି, ଏମିତି କହିଲା। ଆମକେ ଡରେଇ ଦେଲେ ଆଉ କହିଲା କି ତୁମର ମାଆର ଡେଥ୍ ହେଇଛି, ସେଇଠାରେ ରହିପାରିବନି, ଯଅ ତୁମେ ଘରକୁ ଯଅ କହିଲେ, ଆମକେ ଘର ଖାଇ ପଠେଇ ଦେଲେ। ସେଭଳି ରାଉରକେଲାରୁ ଆସିଲା ଅବହେଳାର ନଗ୍ନ ଚିତ୍ର। ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ କରୋନା ରୋଗୀଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁର ଅଭିଯୋଗ, ଯାହାକୁ ନେଇ ପାନପୋଷ ଗାନ୍ଧୀ ଛକ ନିକଟରେ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଗଞ୍ଜାମ ହିଞ୍ଜିଳିକାଟୁ ସମରଝୋଳ ଗାଁରେ 11 ଘଣ୍ଟା ପଡ଼ି ରହିଲା କରୋନା ରୋଗୀଙ୍କ ମୃତଦେହ। ନିଜ ଲୋକ ମଧ୍ୟ ଶବକୁ ଦେଖି ନ ଦେଖିଲା ଭଳିଆ ହେଲେ, ଛୁଇଁବା ତ ଦୂରର କଥା, କେହି ବି ପାଖ ମାଡ଼ିଲେ ନାହିଁ। ଦୀର୍ଘ 11 ଘଣ୍ଟା କାଳ ଶବ ସେମିତି ପଡ଼ି ରହିବା ପରେ ପ୍ରଶାସନ ପକ୍ଷରୁ ମଶାଣିକୁ ନିଆଯିବା ପରେ ଶେଷକୃତ୍ୟ କରାଗଲା। ବରଗଡ଼ ପଦ୍ମପୁର ଉପଖଣ୍ଡ ଖୋର୍ସାପାଲି ଗାଁରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଖୋର୍ସାପାଲି ଗାଁର ପୁନଃ ମାଝୀଙ୍କର ମୃତ୍ୟୁ ପରେ କରୋନା ଭୟରେ ମୃତକଙ୍କର ପାଖ ମାଡ଼ିଲେ ନାହିଁ କେହି। ଦୀର୍ଘ 5 ଘଣ୍ଟା ପଡ଼ି ରହିଲା ମୃତଦେହ। ମନୁଷ୍କେ କରୋନା ହେଇଥିଲା କି ଟିବି ହେଇଥିଲା ଯେ ଡାକ୍ତର କେ ବି ତମେ ପଚାର, ବାକି ମାନେ ଡାକ୍ତର କେ ବି ପଚାର, ହଁ ଆଉ ଆଶାକେ ବି ପଚାର, ଇନକୁ ଆନିକର ହଁ ଯେ ସେଥିଲାଗି ଗାଁତେ ମନା କରିଛନ୍, ମାସ୍କ ବାନ୍ଧିକିରି ଘରୁ ବାହାରୁ ବୋଲୁଛନ୍, ଆଉ ଭଟାକେ ବାହାରବାର୍ ନି ଲୋକମାନେ, ସେତି ଡରେ ମୋର ପିଲାକେ ମୁର୍ଦ୍ଦାର ସାଙ୍ଗ ଲାଷ୍ଟ ସାଙ୍ଗ ନି ଦେଇକି ହେଲା। ହେଟା ଘଟଣାଟା ହେଟା କହିଲି ଆରୁ ଏନ୍ତା ଏନ୍ତା ହେଇଛେ ବୋଇଲେ କିଏ ନି ବାହାରିଲେ, କହିଲୁ ଯେ ନିଜେ ବୁଲି ବୁଲି ଲାଷ୍ଟକେ ନେଇ ଯାଉ, ଯେନ୍ତା କରେଇଲେ କରିଦେବ ନ ବୋଲି ହଁ ବୋଇଲି। ତାଣ୍ଡବ ରଚିଛି ମହାମାରୀ, ସେପଟେ କରୋନା ଅବହେଳାର ଅନ୍ତ ନାହିଁ। ଅବହେଳାକୁ ନେଇ ଚିନ୍ତାରେ ରାଜ୍ୟବାସୀ। ଏଭଳି ସ୍ଥିତିରେ କରୋନା କରାଳ ରୂପ ଲୋକଙ୍କୁ ଆହୁରି ଅଧିକ ଆତଙ୍କିତ କରୁଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ସହ ରାଉରକେଲାରୁ ଅମୀୟ ପରିଡ଼ା ଏବଂ ବରଗଡ଼ରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।